ବା କାରଣଟା ସେ କଣ କହିବେ କାରଣଟା ମୁଁ କହୁଛି ଶୁଣ ଆଉ କୋଉ ପୁରୁଷର ଅଇଠା ହୋଇସାରିଛନ୍ତି ଗୋଟେ ଘରେ ଗୋଟେ ବେଡରେ 4 ରାତି ବିତେଇକି ଆସିବେ ପୁରୁଣା ପ୍ରେମିକ ନାଁରେ କହିଲେ ବାଧି ଯାଉଛି ଆଉ ରାଧାଠି ରାଧା ପଶି ଯାଉଛି ସତ କହିଲ ସେ ଉଲ୍ଟା ଜଣକ କିଏ ତାର ତମ ସମ୍ପର୍କ କଣ ଭଗବାନଙ୍କ ସହିତ ଦାସୀର ସମ୍ପର୍କ ସେ କେବଳ ମୋ ଜୀବନ ସଜାଇ ମୋତେ ବଞ୍ଚିବାରେ କେବଳ ରାହା ଟିକେ ଦେଖେଇଛନ୍ତି କେତେ ବୁଝେଇଲା ପରେ ଆଜି ଯାହାକୁ ତମରି ଆଖିରେ ଦେଖିଛ ଯିଏ ତମରି ଆଖି ଆଗରେ ଛିଡ଼ା ହେଇଛି କେବଳ ଆଜି ତାଙ୍କରି ପାଇଁ ତୁମ ଭଳି ସୁନ୍ଦରୀ ସ୍ତ୍ରୀ ଗୋଟେ ଘରେ ଗୋଟେ ବେଳରେ ରଖି ତମର ଯେ କିଛି କ୍ଷତି କରିନଥିବ ତାର ପ୍ରମାଣ ଦେଇପାରିବ କହୁଛ ସେ କିନ୍ତୁ ଅମଣିଷ ନୁହନ୍ତି ଜଣେ ହଉଛନ୍ତି ଦେବତା ଚାଲି ଯାଅ ତମର ସେ ଦେବତା ପାଖକୁ ଆଉ ତା ପାଖରେ ରହି ଘର ସଂସାର କରିବ ଫେରିଯାଅ ବାବୁ ଆଜି ଲୋକ କେହି ଚାରିଆ ପୂର୍ବରୁ ତମେ ଘର ଛାଡି ଚାଲି ଯାଅ ଆରେ କାହିଁକି ବାପା ହେଉଛୁ ଏମିତି ଗୋଟେ ଚରିତ୍ରହୀନା ବେଶ୍ୟାକୁ ଘରେ ରଖିଲେ ଭାଇ ଲୋକ ଆମକୁ ଆଙ୍ଗୁଳି ନିକ୍ଷେପ କରିବେ ଏଇଟା କଣ ତମମାନଙ୍କୁ ଭଲ ଲାଗିବ ଆଜି ଠିକ କରିଛ ବରଂ ଇଏ ଘର ଛାଡି ଚାଲି ଯାଅ ବାବାଙ୍କୁ ଛାଡି ମୁଁ ବଞ୍ଚି ପାରିବିନି ବାପା ଠିକ ଅଛି এইটা যদি তোর শেষ নিষ্পত্তি তোর শেষ কথা বি শুনি আবার যদি এ ঘরে নুহে তাহলে এ ঘরু মো শব উঠিব শব ତମ ନିଷ୍ପତ୍ତି କଣ ତାହେଲେ ଏଇଆ କୁହ ଲୋ ତମ ନିଷ୍ପତ୍ତି କଣ ତାହେଲେ ଏଇଆ ମୋ ଜନ୍ମ କଲା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆରେ ସିଏ ପରା ଆମ ବାପା ଶାସ୍ତ୍ରରେ କହେ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତାର ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା সেই দেবতুল্য বাপাଙ୍କ ନିଷ୍ପତ୍ତିକୁ ମୁଁ କେମିତି ଆଉ ଅବମାନନା କରିବି କେମିତି ଏଥର ଶୁଣିଲୁ ତ ଯେଉଁ ମଣିଷଟା ତା ନିଜ ଜୀବନକୁ ତିଳତିଳ କରି ଜାଳି ଦେଇଛି ମାଡ଼ ମାରି ବିଧାନ କରି କରୁଛ ତୋ ଭଳି କଜଳପତିଆ ଭଦ୍ର ଲୋକକୁ ଏଠି କିଏ ଡାକିଲେ ନିଜର ଅଳଙ୍କାର ବନ୍ଧା ପକେଇ ତତେ ପାଠ ପଢେଇ ମଣିଷ କରିଛି ତୁ ତାକୁ ଅସଧି ସଜେଇ ମାଡ଼ ମାରି ପାରୁଛୁ তোমরা ইয়াকু নেই এই গা ছাড়ি চালি যাও তোমাকে হাত জড়ুছি ସାରି ରାତି ଅଖି ମଜା ନେଇଛୁ ଆଉ ଫୁଲରୁ ମହୁ ସରିଗଲା ପରେ ଫୋପାଡ଼ି ଦେବାକୁ ଆସିଛୁ ଯେତେ ଶୀଘ୍ର ପାରୁଛୁ ଏ ବେଶ୍ୟାକୁ ନେଇ ଘରୁ ବାହାର କୋଉ ଶିଖ ପାଇଁ ତୁ ଗୋଟେ ଛିଡା ହେଇଛୁ
କହିବ ଗଣି ରଖିବି ଚାଲେ ମୋ ସାଥିରେ ଚାଲ ଭାଇ ଆଭା La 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 କାହିଁକି ଡାକୁଛ? ଆଉ ଏମିତି କଣ କହିବାକୁ ବାକି ରହିଛି? କଣ କହିବ ଆଉ ତମେ? ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାଙ୍କର ନିନ୍ଦା ଅପନିନ୍ଦା ନ ସହି ପାରି ଅସତୀ ସୀତାକୁ ଅଯୋଧ୍ୟା ଛାଡ଼ିବାକୁ ଆଦେଶ ଦେଇ ସାରିଛନ୍ତି। ଆଉ ଅନୁଜ ଲକ୍ଷ୍ମଣ ସତୀ ସୀତାଙ୍କୁ ଅସତୀ ସଜାଇ ଦେଇଛନ୍ତି। ଏଇ ନିରୁପାୟ ରାମଚନ୍ଦ୍ରଟା କଣ ବା ନିଷ୍ପତ୍ତି ନବ? ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ତ ଭୁଲ କରିଛ ଆଭା। ଆରେ ତମେ କୁହ, ଆରେ କହିଯାଅ